ଗୋଟେ ପୁଅ ଯଦି ରୋଜଗାର କରୁଛି, ସେ ଭାବୁଛି ମୁଁ ମୋ ସ୍ତ୍ରୀକୁ ଦୁନିଆରେ ସବୁ ଖୁସି ଆଣିକି ଦେବି। କିନ୍ତୁ ଗୋଟେ ଝିଅ ରୋଜଗାର କଲେ ସେ ଭାବୁଛି ମୋର ସ୍ୱାମୀ ଆବଶ୍ୟକ ନାହିଁ। ଗୋଟେ ପୁଅ ହବା ସହଜ କଥା ନୁହେଁ। ପୁଅର ଲାଇଫ୍, ଯଦି ଗୋଟେ ପୁଅ ଦିନ ରାତି ମେହନତ କରି ପଇସା ଇନକମ୍ କଲା, ଲୋକେ ତାକୁ କହିବେ, ଏଇଟା ପଇସା ପାଇଁ ମରି ଯାଉଛି, ଦିନ ରାତି ଖଟୁଛି। ସେଇ ପୁଅ ଯଦି ପଇସା ଇନକମ୍ ନ କରି ଘରେ ବସିଲା, ଲୋକେ ତାକୁ କହିବେ, ବୋପାର ପଇସା ଖାଉଛି କୋଢ଼ିଆଟା। ସେଇ ପୁଅ ଯଦି ତା ପଇସାରୁ କିଛି ଲୋକଙ୍କ ପ୍ରତି ଖର୍ଚ୍ଚ କଲା, ଲୋକେ ତାକୁ କହିବେ, କୋଉଠୁ କଳା ଧନ ଆଣିଛି, ଲୋକଙ୍କ ପିଛା ଖର୍ଚ୍ଚ କରୁଛି, ଦେଖେଇ ହଉଛି। ସେଇ ପୁଅ ଯଦି ପଇସା କାହା ଲୋକଙ୍କ ପ୍ରତି କିଛି ଖର୍ଚ୍ଚ ବାର୍ଚ୍ଚ ନ କରିଲା, ଲୋକେ କହିବେ, ଏଇଟା ବହୁତ କଞ୍ଜୁସ। କଞ୍ଜୁସ ତ କଞ୍ଜୁସ, ମଖି ଚୁସ୍ ବି, କାହାକୁ ଗୋଟେ ଦୟା ଧର୍ମ ନାହିଁ। ସେଇ ପୁଅ ଯଦି ପଇସା ରୋଜଗାର କରି କରି ସବୁ କାମ ତୁଲେଇକି ମରିଗଲା, ଲୋକେ କହିବେ, କ'ଣ ହବ ଏତେ ସଞ୍ଚୟ କରିକି, ଶୁଖିଲାରେ ମରିଗଲା। ସେଇ ପୁଅ ଯଦି ନିଜ ଲାଇଫକୁ ଏନ୍ଜୟ କଲା, ପଇସା ନ ରଖିଲା, ଲୋକେ ତାକୁ କହିବେ, ହେ, ନିଜ ଅୟସରେ ଜୀବନ କାଟିଦେଲା, ପିଲା ଛୁଆ ପାଇଁ କିଛି ରଖିଲାନି। ଯଦି କିଛି ପିଲା ଛୁଆଙ୍କ ପାଇଁ ରଖିଥାନ୍ତା, ଆଜି ଛୁଆମାନେ ଏଇ ଦଶା ଭୋଗି ନଥାନ୍ତେ। ଗୋଟେ ପୁଅ କରିବ ତ କ'ଣ କରିବ? ପୁଅମାନଙ୍କର ଗୋଟେ ଖାସ୍ କଥା କ'ଣ ଜାଣିଛନ୍ତି? ସେ ଯେତେ ଇନକମ୍ କରନ୍ତୁ ନା କାହିଁକି, ନିଜ ପିଛା ଖୁବ୍ କମ୍ ଖର୍ଚ୍ଚ କରି ପରିବାର ପିଛା ସବୁ ଖର୍ଚ୍ଚ କରିଦିଅନ୍ତି। ନିଜ ବାପା ମା ବି ତାକୁ ସେଇଠି କହିବା ପାଇଁ ପଛେଇବେନି ଯଦି ସେ ରୋଜଗାର ନ କରେ। ନିଜ ବାପା ମା ବି ତାକୁ ଭଲ ପାଇବା ଦେବେ ନାହିଁ ଯଦି ଭଉଣୀର ବାହାଘରରେ ସାହାଯ୍ୟ ନ କରେ। ଏମିତିକି ବନ୍ଧୁ ପରିବାର ବର୍ଗ ବି ସେ ପୁଅକୁ କହିବାକୁ ପଛେଇବେନି, ଆସିଥିଲା, ଘର ଆଡ଼େ ଟିକେ ବୁଲିବାକୁ ବି ଆସିଲାନି, ଓ ପଇସାର ଘମଣ୍ଡ ଦେଖଉଛି। ଆରେ ଭାଇ, ଗୋଟେ ପୁଅ କରିବ ତ କ'ଣ କରିବ? କିଛି ବି କହିଲେ ତାକୁ, କିଛି ବି କରୁ, ତାକୁ କହିବେ। ଭାଇ, ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ବାହାର ଲୋକଙ୍କ କଥା କିଛି ଶୁଣନ୍ତୁ ନାହିଁ। ଆପଣଙ୍କ ଘରେ ଯଦି ଚୁଲି ନ ଜଳିବ, ବାହାର ଲୋକ ଆସି ଚୁଲି ଜଳେଇବେନି। ଆପଣଙ୍କ ଘରର ସଦସ୍ୟ ଯଦି କିଏ ଉପାସରେ ରହିବ, ବାହାର ଲୋକ ଖାଇବାକୁ ଡାକିବେନି। ଆପଣ ଯଦି ଖରାରେ ଠିଆ ହେଇଛନ୍ତି, ଛାଇକୁ ଡାକିବା ପାଇଁ କେହି ନାହାନ୍ତି। ତ ଆପଣ କାହା କଥା ନ ଶୁଣି କାନରେ ଠିପି ଦେଇ ଦିଅନ୍ତୁ। ବାସ୍, ନିଜ କାମ ନିଜେ କରନ୍ତୁ, ନିଜେ ନିଜ ହିସାବରେ ଜିଅନ୍ତୁ। ଆପଣଙ୍କ ପଛରେ ସମସ୍ତେ ଗୋଡ଼େଇବେ, ସମସ୍ତେ କହିବେ, ପଛରେ କହିବେ। ସାମ୍ନାରେ କହିଲା ଭଳିଆ ଦମ୍ କାହା ପାଖରେ ନଥିବ। ସେ କାନ୍ଦି ପାରେନି, କାହିଁକି ନା ପୁଅମାନଙ୍କୁ ଏତେ ଜଲ୍ଦି ଲୁହ ଆସେନି, ସେଇଟା ଭଗବାନ ବନେଇଛନ୍ତି। ଝିଅମାନେ ପ୍ରତ୍ୟେକ କଥାରେ କାନ୍ଦି ଦିଅନ୍ତି ସତ, କିନ୍ତୁ ପୁଅମାନେ କାନ୍ଦି ପାରନ୍ତି ନାହିଁ। ସେଥିପାଇଁ ବୋଧ ହୁଏ ପୁଅମାନଙ୍କୁ ଜଲ୍ଦି ହାର୍ଟ ଆଟାକ୍ ଆସେ। ମୁଁ ସବୁ ପୁଅମାନଙ୍କୁ ଏଇ ଗୋଟେ କଥା କହିବି, ଖାଲି ଷ୍ଟ୍ରଙ୍ଗ ହାତ ନୁହେଁ, କାମ କରିବା ପାଇଁ କେବଳ ହାତକୁ ଷ୍ଟ୍ରଙ୍ଗ କରନ୍ତୁନି, ଷ୍ଟ୍ରଙ୍ଗ ହୃଦୟ ବି ବନାନ୍ତୁ, ମାଇଣ୍ଡକୁ ବି ଷ୍ଟ୍ରଙ୍ଗ କରନ୍ତୁ। ଆପଣ ପଛକୁ ବିଲକୁଲ ଚାହିଁବା ଦରକାର ନାହିଁ। ଆପଣ ଆପଣଙ୍କ ମଞ୍ଜିଲରେ ପହଞ୍ଚିବା ପାଇଁ, ଆପଣ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣ ଟ୍ରାଏ କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ।